ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନ ଓଡ଼ିଆ ସାଧବ ପୁଅ ବିଦେଶରୁ ନୌବାଣିଜ୍ୟ ସାରି ଗଡ଼ଗଡ଼ିଆ ଘାଟରେ ପହଞ୍ଚୁଥିଲା। ନଦୀ ବାଲିରେ ବିଦେଶରୁ ଆଣିଥିବା ଜିନିଷର ହେଉଥିଲା ବ୍ୟବସାୟ। ସେହି ସ୍ମୃତିରୁ ସୃଷ୍ଟି ଆଜିର ବାଲିଯାତ୍ରା। ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜିଠାରୁ ଚଳଚଞ୍ଚଳ ହେଲାଣି ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପାଇଁ ଏବେଠାରୁ ଲୋକଙ୍କ ମନରେ ବେଶ୍ ଉତ୍ସାହ ରହିଛି। ଲୋକେ ବାଲିଯାତ୍ରା ଆସିଲେ କିଣାକିଣି ସହ ବିଭିନ୍ନ ପ୍ରକାର ଖାଦ୍ୟ ଓ ଦୋଳିର ମଜା ନେଇଥାନ୍ତି। ହେଲେ ଏ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ହାତକୁ ନେଇଛି। ବଲିଉଡ୍ର ନାମିଦାମୀ କଣ୍ଠଶିଳ୍ପୀଙ୍କୁ ମଧ୍ୟ ଆପଣ ବୈଷ୍ଣବପାଣି ମଞ୍ଚରେ ଦେଖିବାକୁ ପାଇବେ। ତେବେ ଚଳିତ ବର୍ଷ ବାଲିଯାତ୍ରାକୁ ଆସିଲେ କିଛି ଆକର୍ଷଣୀୟ ଜିନିଷ ପ୍ରଥମ କରି ଦେଖିବାକୁ ପାଇବେ। ପ୍ରଶାସନ ପକ୍ଷରୁ କଟକ ଇନ୍ କଟକର ପରିକଳ୍ପନାରେ ଗ୍ରାମୀଣ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଉପଭୋଗ କରିବେ, ଯେଉଁଠି ଗ୍ରୀନ୍ କରିଡର ଭିତରେ ବସି ବିଭିନ୍ନ ରଙ୍ଗୀନ ଆଲୋକମାଳା ସହ ଫିସ୍ ଟନେଲ ଏଥିସହ ନୌବାଣିଜ୍ୟର ବାଲୁକା କଳା ସବୁ ଦେଖିବାକୁ ମିଳିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ, ଆଉ ଆମ ପାଖରେ ଆଜି ଦିନଟା ବାକି ଅଛି। କାଲି ତ ବାଲିଯାତ୍ରା ଉଦ୍ଘାଟନ ହେବ। ଆପଣମାନେ ଜାଣିଛନ୍ତି ଦୁଇଟାକ ତଳ ପଡ଼ିଆ ଉପର ପଡ଼ିଆ ଦୁଇଟା ଜାଗାରେ ପ୍ରସ୍ତୁତି ପ୍ରାୟ 1476 ଷ୍ଟଲ ଅଛି, ସରକାରୀ ଆଉ ବେସରକାରୀ ଷ୍ଟଲ। ତା ପାଖରେ ଆସନ୍ତାକାଲି ଠାରୁ 4 ତାରିଖ ପର୍ଯ୍ୟନ୍ତ ଆମର ଦୁଇଟାକ ଯେଉଁ ମଞ୍ଚ ଅଛି ବାଲିଯାତ୍ରା ପଡ଼ିଆରେ, ଗୋଟେ ହେଉଛି ଅକ୍ଷୟ ମହାନ୍ତି ମଞ୍ଚ, ଆଉ ଗୋଟେ ହେଉଛି ବୈଷ୍ଣବପାଣି ମଞ୍ଚ। ସେଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସନ୍ଧ୍ୟା 7 ବେଳରୁ ରାତି 10 ପର୍ଯ୍ୟନ୍ତ ରହିଛି। ତେଣୁ ବିଭିନ୍ନ ଦିନ ବିଭିନ୍ନ ଓଡ଼ିଶାର ନାମିଦାମୀ କଳାକାରମାନେ, ଏବଂ ଏଥର ମଧ୍ୟ ବଲିଉଡ଼ରୁ 2 ଅଛି, 2 ଆଉ 3, ସେମାନେ ମଧ୍ୟ ଆସିକରି ତାଙ୍କର ପରିବେଷଣ କରିବେ କାର୍ଯ୍ୟକ୍ରମ। ବହୁତ ସୁନ୍ଦର ପ୍ରସ୍ତୁତି ହୋଇଛି। ମୁଁ ତ ଦୀର୍ଘ 15 ଧରି ଆସେ, ଦେଖେ ଏଇଟା ନୂଆ କରି ତିଆରି ହୋଇଛି, ବାଲୁକା ଶିଳ୍ପୀ ହେବ, ଗ୍ରାମାଞ୍ଚଳର କେମିତି ଲୋକମାନେ ଚଳନ୍ତି, ସାଧାରଣ ଜୀବନଯାତ୍ରା କେମିତି ହୁଏ ତାକୁ ମଧ୍ୟ ଦେଖାଯାଉଛି, ଏବଂ ଦୋଳି କିଣିବା ଜିନିଷ, ବିଭିନ୍ନ ପ୍ରକାର ଆପଣଙ୍କର ଘର କରଣା ଜିନିଷ ସବୁ ଆସିଛି, ଯେଉଁଟାକି ଆଉ 2-3 ପରେ ଆରମ୍ଭ ହୋଇଯିବ। ଖୁବ୍ ସୁନ୍ଦର ଭାବରେ ପ୍ରଶାସନ ଆକୁ ଆୟୋଜନ କରାହୋଇଛି ପ୍ରଶାସନ ଦ୍ୱାରା। ସେପଟେ ଆସନ୍ତାକାଲିଠାରୁ ବାଲିଯାତ୍ରା ଆରମ୍ଭ ହୋଇ ଆସନ୍ତା 4 ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ବାଲିଯାତ୍ରା 43 ଜାଗାରେ 1400 ଉର୍ଦ୍ଧ୍ୱ ଷ୍ଟଲ ହେଉଥିବା ବେଳେ ଓର୍ମାସ ପକ୍ଷରୁ 400 ଉର୍ଦ୍ଧ୍ୱ ଷ୍ଟଲ କରାଯାଇଛି। ବୈଷ୍ଣବ ପାଣି ମଞ୍ଚରେ ଓଲିଉଡ୍ କଳାକାର ଓ ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ବଲିଉଡ୍ କଳାକାର କାର୍ଯ୍ୟକ୍ରମ ପରିବେଷଣ କରିବେ। ଅକ୍ଷୟ ମହାନ୍ତି ମଞ୍ଚରେ 2 କଣ୍ଠଶିଳ୍ପୀ ସଚିନ ଜିଗରଙ୍କ କାର୍ଯ୍ୟକ୍ରମ ରହିଛି। ସେହିପରି 3 ଭେଟେରାନ୍ ମ୍ୟୁଜିକ୍ ଡିରେକ୍ଟର ଅନୁ ମଲ୍ଲିକ ସଙ୍ଗୀତ ପରିବେଷଣ କରିବେ। ସେହିପରି ଓଲିଉଡ୍ର ମଧ୍ୟ ଏକାଧିକ କଳାକାରଙ୍କୁ ଦେଖିବାକୁ ପାଇବେ ଦର୍ଶକ। କଟକ ଇନ୍ କଟକ ପ୍ୟାଭିଲିୟନରେ ଗାଁ ଚାଲିଚଳନ, ସଂସ୍କୃତି, ପରମ୍ପରା ଆଦିକୁ ସ୍ଥାନ ଦିଆଯାଇଛି। ଗାଁ ପୋଖରୀ, ମନ୍ଦିର, ଗାଈ ଗୁହାଳଠାରୁ ଆରମ୍ଭ କରି ଚାଷ କାମ, ମାଟିଘର, ଚାଟଶାଳୀ ଆଦିକୁ ସ୍ଥାନ ଦିଆଯାଇଛି। ଏହାସହ 30 ଉଚ୍ଚର ବାଲୁକା କଳା ସହ LED ଲାଇଟ୍, ଲେଜର ସୋ ଆଦି କରାଯାଇଛି। ସେହିପରି ଡଷ୍ଟଫ୍ରି ବାଲିଯାତ୍ରା ପାଇଁ ପଡ଼ିଆରେ ସ୍ୱତନ୍ତ୍ର କେମିକାଲ ବ୍ୟବହାର କରି ଧୂଳି ନ ଉଡ଼ିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ବେଲଭ୍ୟୁ ଛକ, ବିଡ଼ାନାସୀ ପାର୍କିଂ ଆଦି ସ୍ଥାନରୁ ମାଗଣା ବସ୍ ବ୍ୟବସ୍ଥା କରିଛି ପ୍ରଶାସନ। ପ୍ରକାର ଆମର ରେଡିନେସ୍କୁ ଯାଉଛୁ, ଏଭ୍ରିବଡି ଇଜ୍ କଣ୍ଟ୍ରିବ୍ୟୁଟିଂ, ପିପୁଲ ଅଫ୍ କଟକ ନିଜ ନିଜ ଷ୍ଟାଇଲରେ କେମିତି ସେମାନେ କରିପାରିବ, କିଏ ଆପ୍ କରିଛନ୍ତି, କିଏ ତାଙ୍କର ଆଇଡ଼ିଆଜ୍ ଦେଉଛନ୍ତି, କିଏ ପାର୍କିଂ ପାଇଁ ହେଲ୍ପ କରିଛନ୍ତି। ଆମ ତରଫରୁ ଅଲ୍ ଆଡ଼ମିନିଷ୍ଟ୍ରେସନର ଏଣ୍ଟାୟର ଆଡ଼ମିନିଷ୍ଟ୍ରେସନର ସବୁ ତରଫର ଯେଉଁ ଏଣ୍ଟିଟିଜ୍ ରହୁଛି ସବୁ ଆମେ ହେଲ୍ପ କରୁଛୁ। ସୋ ୱି ଆର୍ ହୋପିଂ ଫର୍ ଏ ଭେରି ଗୁଡ୍ ପ୍ରୋଗ୍ରାମ। ସମସ୍ତଙ୍କୁ ଆପଣଙ୍କ ଜରିଆରେ ରିକ୍ୱେଷ୍ଟ କରୁଛି, ଆସନ୍ତୁ ଆଣ୍ଡ ଲେଟ୍ ଅସ୍ ହ୍ୟାଭ୍ ଏ ଭେରି ଗୁଡ୍ ଟାଇମ୍। କଟକ ଐତିହାସିକ ବାଲିଯାତ୍ରା ଏଥର ବି ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ। ତେବେ ଭିଡ଼ ନିୟନ୍ତ୍ରଣ କରିବାକୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଅପରାହ୍ନରେ ବାଲିଯାତ୍ରାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରାଯିବ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।